Hello dear students, welcome to Study Guru channel. ଏହି ଭିଡ଼ିଓରେ ଆମେ ସାହିତ୍ୟର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସମ୍ବନ୍ଧରେ ଡିସ୍କସନ୍ କରିବା, ଯେଉଁ ପ୍ରଶ୍ନଗୁଡ଼ିକ ଦଶମ ଶ୍ରେଣୀର ହାଫ୍ ଇୟର୍ଲି ଏକ୍ଜାମ୍ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ଅଟେ। ତେଣୁ ଏହି ପ୍ରଶ୍ନଗୁଡ଼ିକ ନିଶ୍ଚିତ ମନେ ରଖିବା ପାଇଁ ପିଲାମାନେ ଚେଷ୍ଟା କର ଏବଂ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ନିଶ୍ଚିତ ସବସ୍କ୍ରାଇବ୍ କର। ଏହା ସହିତ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବା ସହିତ ଅଲ୍ ଅପସନ୍ଟିକୁ ମଧ୍ୟ ସିଲେକ୍ଟ କର। ବର୍ତ୍ତମାନ ଆରମ୍ଭ କରିବା କୋଶ୍ଚିନ୍ ନମ୍ବର ୱାନ୍ରୁ। କୋଶ୍ଚିନ୍ ନମ୍ବର ୱାନ୍ କହିଛି ପିଲାମାନେ, କାନ୍ତ କବିଙ୍କ ରଚିତ ସ୍ମରଣୀୟ ଉପନ୍ୟାସର ନାମ କ'ଣ? ଅପସନ୍ କଣାମାମୁଁ, ପ୍ରତିଭା, କନକଲତା, ହିଡ଼ମାଟି। ତ ଏଥିରୁ ରାଇଟ୍ ଅପସନ୍ଟି ହେଉଛି ପ୍ରତିଭା। କୋଶ୍ଚିନ୍ ନମ୍ବର ଟୁ, ଦୁର୍ଯ୍ୟୋଧନ ଆତ୍ମରକ୍ଷା ନିମନ୍ତେ କେଉଁଠାରେ ଆତ୍ମଗୋପନ କରିଥିଲା? ପ୍ରଶ୍ନଟି ଆଉଥରେ ପଢ଼ି ଦେଉଛି। ଦୁର୍ଯ୍ୟୋଧନ ଆତ୍ମରକ୍ଷା ନିମନ୍ତେ କେଉଁଠାରେ ଆତ୍ମଗୋପନ କରିଥିଲେ? ବ୍ୟାସ ସରୋବରରେ, ଶିବ ସରୋବରରେ, ମାନ ସରୋବରରେ, ବ୍ରହ୍ମ ସରୋବରରେ। ତାର ଆନ୍ସରଟି ହେଉଛି ଅପସନ୍ ଏ, ବ୍ୟାସ ସରୋବରରେ। କୋଶ୍ଚିନ୍ ନମ୍ବର ଥ୍ରୀ। କୋଶ୍ଚିନ୍ ଥ୍ରୀଟି ହେଲା, ଜ୍ୟୋତ୍ସ୍ନା ବିଧୌତ ଜଳସ୍ଥଳ ଓ ଆକାଶ କାହା ଦ୍ୱାରା ଧୌତ ହେଲା ପରି ଲାଗୁଥିଲା? ସୁବର୍ଣ୍ଣ, ତାମ୍ର, ରୌପ୍ୟ, ପାରଦ। ତ ଏଥିରୁ ରାଇଟ୍ ଆନ୍ସରଟି ହେଉଛି ଅପସନ୍ ଡି, ପାରଦ। କୋଶ୍ଚିନ୍ ଫୋର୍, ଚିଲିକାର ଜଳରାଶି ଜ୍ୟୋତ୍ସ୍ନାର୍ଣ୍ଣବରେ ଭାସି କାହାପରି ପରିଦୃଶ୍ୟମାନ ହେଉଥିଲା? ଅପସନ୍ ଗୁଡ଼ିକ ରକ୍ତ ସୋଦର, କ୍ଷୀରୋଦ ସୋଦର, ଚୂର୍ଣ୍ଣ ସୋଦର, ବର୍ଣ୍ଣ ସୋଦର। ତ କୋଶ୍ଚିନ୍ ଫୋର୍ ରାଇଟ୍ ଆନ୍ସରଟି ହେଉଛି ଅପସନ୍ ସି, କ୍ଷୀରୋଦ ସୋଦର। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର ଫାଇଭ୍। ପ୍ରଶ୍ନ ଫାଇଭଟି ଦେଇଛି, ଭୀମଙ୍କ ବୀରତ୍ୱରେ ମୁଗ୍ଧ ହୋଇ କିଏ ତାଙ୍କୁ ବର ଯାଚିଥିଲେ? ମହାଦେବ, ପାର୍ବତୀ, ଶ୍ରୀକୃଷ୍ଣ, ବ୍ରହ୍ମା। ତ ରାଇଟ୍ ଆନ୍ସରଟି ହେଉଛି ଅପସନ୍ ଏ, ମହାଦେବ। କୋଶ୍ଚିନ୍ ସିକ୍ସ, ମତ୍ସ୍ୟଜୀବୀମାନଙ୍କ ବୋଇତ ଥରେ ପରିଦୃଶ୍ୟମାନ ହୋଇ କେଉଁଥିପାଇଁ ଅନ୍ତର୍ହିତ ହୋଇଥିଲା? ପବନ ଯୋଗୁଁ, ଜଳ ଯୋଗୁଁ, ତରଙ୍ଗ ଯୋଗୁଁ, ଦୂରରେ ଥିବାରୁ। କୋଶ୍ଚିନ୍ ସିକ୍ସର ରାଇଟ୍ ମାନେ ଅପସନ୍ଟି ହେଉଛି ଅପସନ୍ ବି, ତରଙ୍ଗ ଯୋଗୁଁ। କୋଶ୍ଚିନ୍ ନମ୍ବର ସେଭେନ୍ ବର୍ତ୍ତମାନ ଦେଖିବା। କୋଶ୍ଚିନ୍ ସେଭେନ୍ଟି କହିଲା, କବିତାରେ ଜ୍ୟେଷ୍ଠ ଭ୍ରାତା କାହା ସହିତ ତୁଳନୀୟ ବୋଲି କୁହାଯାଇଛି? ଶତ୍ରୁ ସହିତ, ମିତ୍ର ସହିତ, ପିତା ସହିତ, ପ୍ରତିବେଶୀ ସହିତ। କୋଶ୍ଚିନ୍ ସେଭେନ୍ର ରାଇଟ୍ ଆନ୍ସରଟି ହେଉଛି ଅପସନ୍ ବି, ପିତା ସହିତ। କୋଶ୍ଚିନ୍ ଏଇଟ୍, ମହାମାୟୀ ଲକ୍ଷ୍ମୀ ଦୁର୍ଯ୍ୟୋଧନକୁ କେଉଁଥିପାଇଁ ବାରଣ କରିଥିଲେ? ସରୋବର ମଧ୍ୟରେ ନିଦ୍ରା ଯିବାକୁ, ସରୋବର ବାହାରକୁ ଯିବାକୁ, ସରୋବର ମଧ୍ୟରେ ଗଦା ଯୁଦ୍ଧ କରିବାକୁ। ତ ଏଥିମଧ୍ୟରୁ ଅପସନ୍ ଫୋର୍ଟି ହେଉଛି କ'ଣ ନା କେଉଁଟି ନୁହେଁ? ତ କୋଶ୍ଚିନ୍ ଏଇଟ୍ର ରାଇଟ୍ ଆନ୍ସରଟି ହେଉଛି ଅପସନ୍ ବି, ସରୋବର ବାହାରକୁ ଯିବାକୁ। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର ନାଇନ୍। ପ୍ରଶ୍ନ ନମ୍ବର ନଅ, କପିମାନେ ସମୁଦ୍ରରେ ପକାଉଥିବା ଗିରିଗୁଡ଼ିକର ଅବସ୍ଥା କିପରି ହେଉଥିଲା? ମିଳାଇ ଯାଉଥିଲା, ଅଦୃଶ୍ୟ ହେଉଥିଲା, ବୁଡ଼ି ଯାଉଥିଲା, ଭାସି ହେଉଥିଲା। ତ କୋଶ୍ଚିନ୍ ନାଇନ୍ର ରାଇଟ୍ ଆନ୍ସରଟି ହେଉଛି ଅପସନ୍ ବୁଡ଼ି ଯାଉଥିଲା। କୋଶ୍ଚିନ୍ ଟେନ୍, କବିତାରେ ବ୍ୟବହୃତ ପୟୋଧି ଶବ୍ଦର ଅର୍ଥ କ'ଣ? ସମୁଦ୍ର, ବୃକ୍ଷ, ନଦୀ, ପର୍ବତ। ଟେନ୍ର ରାଇଟ୍ ଆନ୍ସରଟି ହେଉଛି ଅପସନ୍ ବି, ନଦୀ। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର ଇଲେଭେନ୍। କେଉଁ ବିଜ୍ଞାନ ଆଲୋକ, ଉତ୍ତାପ, ବିଦ୍ୟୁତ୍, ଶବ୍ଦ ପ୍ରଭୃତି ବିଭିନ୍ନ ତତ୍ତ୍ୱାନୁସନ୍ଧାନର ବିଭାଗମାନଙ୍କର ବିଭକ୍ତ ହୋଇଅଛି? ରସାୟନ ବିଜ୍ଞାନ, ପ୍ରାଣୀ ବିଜ୍ଞାନ, ପଦାର୍ଥ ବିଜ୍ଞାନ, ଜୀବ ବିଜ୍ଞାନ। ଇଲେଭେନ୍ର ରାଇଟ୍ ଆନ୍ସରଟି ହେଉଛି ଅପସନ୍ ବି, ପଦାର୍ଥ ବିଜ୍ଞାନ। କୋଶ୍ଚିନ୍ 12, କାନ୍ତକବି ଲକ୍ଷ୍ମୀକାନ୍ତ କବିତାମାନ ଲେଖି ରେଭେନ୍ସା ଛାତ୍ରାବାସରେ କାହାର ଶ୍ରଦ୍ଧାଭାଜନ ହୋଇଥିଲେ? ମଧୁସୂଦନ ରାଓ, ଗୋପବନ୍ଧୁ ଦାସ, ରାଧାନାଥ ରାୟ, ନୀଳକଣ୍ଠ ଦାସ। ତ କୋଶ୍ଚିନ୍ 12ର ରାଇଟ୍ ଆନ୍ସରଟି ହେଉଛି ଅପସନ୍ ସି, ଗୋପବନ୍ଧୁ ଦାସ। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 13। ବିଭିନ୍ନ ଜାତୀୟ ଉପାଦାନର ସମ୍ମିଶ୍ରଣ ସହିତ ଜୀବନ୍ତ ଶକ୍ତିର ସଂଯୋଗ ହେଲେ କ'ଣ ସମ୍ଭବ ହୋଇଥାଏ? ଜୀବନ୍ତ ପ୍ରଭାବ, ଜଡ଼ ଶକ୍ତି, ନୂତନ ଶକ୍ତି, ଜଡ଼ ପଦାର୍ଥ। କୋଶ୍ଚିନ୍ 13ର ରାଇଟ୍ ଆନ୍ସରଟି ହେଉଛି ଅପସନ୍ ଏ, ଜୀବନ୍ତ ପ୍ରଭାବ। କେଉଁ ପର୍ବରେ ଗ୍ରାମବାସୀମାନେ ଦୋଳି ଖେଳରେ ରତ ହୁଅନ୍ତି? ଜନ୍ମାଷ୍ଟମୀ, ଦୋଳ ପର୍ବ, ରଜ ପର୍ବରେ, କାର୍ତ୍ତିକ ପୂର୍ଣ୍ଣିମାରେ। 14ର ରାଇଟ୍ ଆନ୍ସରଟି ହେଉଛି ଅପସନ୍ ବି, ରଜ ପର୍ବରେ। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 15। କୃଷ୍ଣଙ୍କର ଅଭ୍ରକେଶ ପ୍ରାସାଦ କେଉଁଠାରେ ନିମଗ୍ନ ହୋଇଥିଲା? ନଦୀ ଗର୍ଭରେ, ମହାବାତ୍ୟାରେ, ପୃଥିବୀ ଗର୍ଭରେ, ଅତଳ ଜଳଧି ତଳରେ। 15ର ଆନ୍ସରଟି ହେଉଛି ଅପସନ୍ ଡି, ଅତଳ ଜଳଧି ତଳରେ। ପଲ୍ଲୀର କର୍ମ ଯୋଜନାରେ ଅଂଶଗ୍ରହଣ କରିବା ପାଇଁ ପ୍ରାବନ୍ଧିକଙ୍କ ନିକଟରେ କେଉଁ ଶକ୍ତିର ଅଭାବ ନଥିଲା? ଭୌତିକ ଶକ୍ତି, ନୈତିକ ଶକ୍ତି, ମାନସିକ ଶକ୍ତି, ଦୈବୀ ଶକ୍ତି। କୋଶ୍ଚିନ୍ 16ର ରାଇଟ୍ ଆନ୍ସରଟି ହେଉଛି ଅପସନ୍ ଏ, ଭୌତିକ ଶକ୍ତି। କୋଶ୍ଚିନ୍ ନମ୍ବର 17, ଆଫ୍ରିକାରୁ ନବାଗତ ଜେବ୍ରା ବା ଜିରାଫକୁ ଚାହିଁ ରହିଲା ପରି ଶିଶୁମାନେ କାହାକୁ ଚାହିଁ ରହିଥାନ୍ତି? ଜେବ୍ରାକୁ, ପ୍ରାବନ୍ଧିକ, ଜିରାଫକୁ, ଗ୍ରାମବାସୀଙ୍କୁ। 17ର ରାଇଟ୍ ଆନ୍ସରଟି ହେଉଛି ଅପସନ୍ ସି, ପ୍ରାବନ୍ଧିକଙ୍କୁ। Question number 18। ବିଷୟ ଜଞ୍ଜାଳ ପରିବେଷ୍ଟିତ ଭାରତୀୟ ଗୃହସ୍ଥ କାହା ସହିତ ସଂଶ୍ଳିଷ୍ଟ ନଥିଲେ? ସ୍ୱାର୍ଥ, ପାରିପାର୍ଶ୍ୱିକ ପଦାର୍ଥ, ବୈଷୟିକ ଉନ୍ନତି, ଭୋଗ। କ୍ୱେଶ୍ଚିନ୍ 18ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି, ପାରିପାର୍ଶ୍ୱିକ ପଦାର୍ଥ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 19। ରେଭେନ୍ସା ମହାବିଦ୍ୟାଳୟରେ ଅଧ୍ୟୟନ ସମୟରେ ଲକ୍ଷ୍ମୀକାନ୍ତ କେଉଁ ନାଟକରେ ଅଭିନୟ କରି ସମସ୍ତଙ୍କୁ ମୁଗ୍ଧ କରିଥିଲେ? କାଞ୍ଚି କାବେରୀ, ଶ୍ରୀ ଲୋକନାଥ ଅଭିଯାନ, ଗୋବିନ୍ଦ ବିଦ୍ୟାଧର। 19ର ଆନ୍ସର୍ଟି ହେଉଛି ଅପସନ୍ ଏ, କାଞ୍ଚି କାବେରୀ। ବର୍ତ୍ତମାନ ଦେଖିବା question number 20। Question number 20 ଲକ୍ଷ୍ୟ କରୁଛ ପିଲାମାନେ, ଓକିଲାତି ପରୀକ୍ଷାରେ କୃତକାର୍ଯ୍ୟ ହେବା ପରେ ଭାଗବତ ବାବୁ ପ୍ରଥମ କରି କେଉଁ ଜିଲ୍ଲାରେ ଓକିଲାତି ଆରମ୍ଭ କରିଥିଲେ? କଟକ, ଭଦ୍ରକ, ପୁରୀ, ବାଲେଶ୍ୱର। 20ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି, ବାଲେଶ୍ୱର। କାଠ ଗଳ୍ପରେ ଆଧୁନିକ ମଣିଷର କେଉଁ ସ୍ୱରୂପ ପ୍ରଦର୍ଶିତ ହୋଇଛି? ସରଳ, ସ୍ୱାର୍ଥପର, ଶଠ, ତ୍ୟାଗୀ, ଧପ୍ପାବାଜ। 21ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି, ସ୍ୱାର୍ଥପର ଓ ଶଠ। ବର୍ତ୍ତମାନ ଦେଖିବା question number 22। Question 22 କହିଲା ଯେ କାଠ ଚିରାଳିଟି ଘଣ୍ଟାଏ ଦେଢ଼ ଘଣ୍ଟା ଭିତରେ କେତେ କାଠ ଚିରିଦେଲା? ଅଧା ଅଧି, ତିନି ଭାଗ, ପୁରା, ଏକ ଭାଗ। 22ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ଅଧା ଅଧି। 23, ରାଜେଶ୍ୱରୀ କେତେ ଜଣଙ୍କୁ ସଭାଗୃହ ଛାଡ଼ିଯିବାକୁ ନିର୍ଦ୍ଦେଶ ଦେଇଥିଲେ? ଚାରି ଜଣଙ୍କୁ, 12 ଜଣଙ୍କୁ, ପାଞ୍ଚ ଜଣଙ୍କୁ, ଆଠ ଜଣଙ୍କୁ। 23ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି, ପାଞ୍ଚ ଜଣଙ୍କୁ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 24। କଳିଙ୍ଗ ଏକ ଅତି ସଙ୍କଟ ମୁହୂର୍ତ୍ତରେ ଆସି ପହଞ୍ଚିଛି, ଏକଥା କିଏ କହିଛନ୍ତି? ମହାରାଜ, ମହାମନ୍ତ୍ରୀ, ମହାରାଣୀ, ରାଜଜେମା। 24 ଆନ୍ସର୍ଟି ହେଉଛି ଅପସନ୍ ସି, ମହାମନ୍ତ୍ରୀ। କ୍ୱେଶ୍ଚିନ୍ 24, ରାଜେଶ୍ୱରୀ ତାଙ୍କ ସହିତ ସମ୍ମୁଖ ସଂଗ୍ରାମକୁ ଯିବା ପାଇଁ କେତେ ଜଣ ଯୋଦ୍ଧାକୁ ଚାହିଁଥିଲେ? 10 ଜଣ, 14 ଜଣ, 12 ଜଣ, 18 ଜଣ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି କ୍ୱେଶ୍ଚିନ୍ ନମ୍ବର 25ର ଅପସନ୍ ବି, 12 ଜଣ ଯୋଦ୍ଧାଙ୍କୁ ଚାହିଁଥିଲେ। ତ ପିଲାମାନେ, ଏଇ ଯେଉଁ 25ଟା ପ୍ରଶ୍ନ କଲେ, ଏହି 25ଟି ପ୍ରଶ୍ନର ପ୍ରତ୍ୟେକ ଉତ୍ତରକୁ ନିଶ୍ଚିତ ରୂପେ ମନେ ରଖିବାକୁ ଚେଷ୍ଟା କର। ଏହି ପ୍ରଶ୍ନ ଗୁଡ଼ିକ ନିଶ୍ଚିତ ପରୀକ୍ଷାରେ ଆସିବାର ସମ୍ଭାବନା ଯଥେଷ୍ଟ ଅଧିକ ଅଛି। ଧନ୍ୟବାଦ।